ନମସ୍କାର ଓଡ଼ିଶାବାସୀ। ତ ମୋତେ ଦେଖୁଥିଲେ ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଦେଖୁଥିଲେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ମୁଁ ଆପଣମାନଙ୍କୁ କହିଥିଲି ତ ଆମେ ଲୋକଙ୍କର ହେଲ୍ପ କରିବା ପାଇଁ ତ ସହଯୋଗର ହାତ ବଢ଼େଇଛୁ ଆଉ ଗ୍ରୁପ୍ ଗୋଟେ କରିଛୁ, ଯେଉଁଟାକି ଚକାତ ଯୁବ ମୋର୍ଚ୍ଚା ଗ୍ରୁପ୍ ନାମରେ ଆମେ ନାମିତ କରିଛୁ। ସେ ଜିନିଷ ଆଜି ଗୋଟେ ଆମ ଆଖି ସାମ୍ନାରେ ଅଘଟଣ ଘଟିଗଲା। ଦେଖୁଥିବେ, ମୁଁ ସେଇ ଘର ଭିତରେ ହିଁ ଅଛି। ତ ଏଇଟା ଦେଖୁଥିବେ, ପୁରା ଜଳି ଯାଇଛି ଘରଟା, କିଛି ନାହିଁ। ଉପରେ ଦେଖୁଥିବେ, ଆଉ କିଛି ନାହିଁ, ଖାଲି ଯୋଉ ଟିକେ ଟିକେ ଖାଲି ସେ ବଡ଼ କାଠ ଖାଲି ରହିଛି, ଆଉ ନହେଲେ ଆଉ କିଛି ନାହିଁ। ଘରର ଅବସ୍ଥା କିଛି ନାହିଁ। ସେ ଜିନିଷ ଆମ କାନକୁ ପଡ଼ିଲା। କାନକୁ ପଡ଼ିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏ ଜାଗାକୁ ଆସିଲା ବେଳକୁ ଆଉ କିଛି ନାହିଁ। ତ ପାଖରେ ଗାଁ ଲୋକ ଥିଲେ, ଯେତିକି ସେମାନେ ସହଯୋଗ କରିଛନ୍ତି ନିଆଁ ଲିଭାଇବା ପାଇଁ, ସେତିକି ବହୁତ ଧନ୍ୟବାଦ। ଆଉ ଆମ ତରଫରୁ ତ ସେମିତି କିଛି ନାହିଁ। ଆମେ ଛୋଟିଆ ଜିନିଷ ଗୋଟେ ଧରିକି ଆସିଥିଲୁ, ହଠାତ ହଠାତକୁ ଏ ଜିନିଷଟେ ପାଲ ଟିକେ ଆଣି ଦେଇଛୁ। ତ ଆଙ୍କର ଘର ଥିଲା, ହେଲା, ଏ ଖୁଡ଼ିଙ୍କର ଘର ଥିଲା। ତ ଏ ଜିନିଷ ତାଙ୍କ ସ୍ୱାମୀ ବି ବର୍ତ୍ତମାନ ନାହାନ୍ତି, ହେଲେ ଗାଈ ମେଳକୁ ଯାଇଛନ୍ତି। ତ ଆମେ ଏତିକି ଗୋଟେ ଛୋଟିଆ ଗୋଟେ ସହଯୋଗ ଭାବି ନିଅନ୍ତୁ। ତ ଏ ଜିନିଷ ଆମେ ରଖିଦେଇକି ଯାଉଛୁ। ତ ଆଉ କିଛି ଆମ ପାଖରେ ନଥିଲା। ତ ଆମେ ଯୋଉ ଗ୍ରୁପ ଅଛି, ଆମେ ଏମିତି ଲୋକମାନଙ୍କୁ ହେଲ୍ପ କରିବୁ ବୋଲି ଆମେ ଗୋଟେ କହିଛୁ ଆଉ ଭାବିଛୁ। ସେ ଜିନିଷ ଚାହିଁଲେ ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ ଆଉ ନିହାତି ଭାବରେ ଏ ଜିନିଷଟାକୁ ଆପଣ ମଧ୍ୟ ସରକାର ପାଖରେ ପହଞ୍ଚାନ୍ତୁ। ଜିନିଷ ଯେମିତି ଏ ଜିନିଷକୁ ଦେଖିବେ ଆଉ ଏ ଘର ଦ୍ୱାର ଯୋଉ ଅଛି, ଏଇଟାର ମଧ୍ୟ ଚିତ୍ର ଦେଖିବେ, ତାପରେ ନିଷ୍ପତ୍ତି ସରକାର ମଧ୍ୟ ନେବେ। ତ ରହିଲେ ଆଜ୍ଞା, ନମସ୍ତେ।